ଶୁଭ ସକାଳ ପିଲାମାନେ। ତୁମ ସମସ୍ତଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର ପାଠ ନମ୍ବର 12, ଟଙ୍କା ପଇସା ଦିଆ ନିଆ କରିବା, ସେଇ ବିଷୟରେ ପଢ଼ିବା। ପ୍ରଥମେ ଆମକୁ ଟଙ୍କା ପଇସା ଚିହ୍ନିବାକୁ ପଡ଼ିବ। ଆମେ ପ୍ରଥମେ ଟଙ୍କା ପଇସା ଚିହ୍ନିବା। ଦେଖ ପିଲାମାନେ, ଗୋଟେ ଗପଟିଏ। ମାମାଲି ଦ୍ୱିତୀୟ ଶ୍ରେଣୀରେ ପଢ଼େ। ତାକୁ ତା'ର ଜନ୍ମଦିନରେ ତା ବାପା ତା ପାଇଁ ପଇସା ପତ୍ର ରଖିବା ପାଇଁ ଗୋଟେ କୁପି ଆଣିଦେଇଥିଲେ। ସେ ଯେଉଁଠି ଯାହା ପାଏ ସେଥିରେ ପୁରାଏ। ଇଏ ଦେଖ ପିଲାମାନେ, ଗୋଟେ 25 ପଇସି ମୁଦ୍ରା। ଏହା ହେଲା ଏକ 50 ପଇସି ମୁଦ୍ରା। ବର୍ତ୍ତମାନ ଦେଖ, ଇଏ ହେଲା 1 ଟଙ୍କିଆ କଏନ୍ ବା 1 ଟଙ୍କିଆ ମୁଦ୍ରା। ଏହା 2 ଟଙ୍କିଆ ମୁଦ୍ରା। ଏହା ପିଲାମାନେ 5 ଟଙ୍କିଆ ମୁଦ୍ରା ବା 5 ଟଙ୍କିଆ କଏନ୍। ଏହା ହେଲା 10 ଟଙ୍କିଆ କଏନ୍। ବର୍ତ୍ତମାନ ଦେଖ ପିଲାମାନେ, ଏହା 5 ଟଙ୍କିଆ ନୋଟ୍। ଏହା ଏକ 10 ଟଙ୍କିଆ ନୋଟ୍। ବର୍ତ୍ତମାନ ଏହାକୁ ଦେଖ, ଏହା ଏକ 20 ଟଙ୍କିଆ ନୋଟ୍। ଏହା ହେଲା 50 ଟଙ୍କିଆ ନୋଟ୍। ଏହା ପିଲାମାନେ 100 ଟଙ୍କିଆ ନୋଟ୍। ଏହା ହେଉଛି 500 ଟଙ୍କିଆ ନୋଟ୍। ସେ ଏସବୁ ପଇସାକୁ ନେଇ ତାର ସେଇ କୁପିରେ ପୂରାଇଛି। ତା ପାଖରେ ବହୁତ ବର୍ତ୍ତମାନ ବହୁତ ସାରା ପଇସା। ଏହାକୁ ନେଇ ସେ ଦୋକାନକୁ ଯିବ। କାଲି ସେଇ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି ଛୁଆମାନେ, ଧନ୍ୟବାଦ।